ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ି ନୂଆ ବୋହୂ ସିରିଏଲ୍ ନିଶ୍ଚିନ୍ତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନୂଆ ବୋହୂ ସିରିଏଲ୍ ଆକ୍ଟିଙ୍ଗ କରିଥିବା ସାତ୍ୱିକ ଆଉ ତାରାତାରିଣୀ ସିରିଏଲ୍ ଆକ୍ଟିଙ୍ଗ କରିଥିବା ତାରିଣୀ ତାଙ୍କ ଭିତରେ ସମ୍ପର୍କ କ'ଣ? ତାହେଲେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲ୍ରେ ଆପଣମାନେ କୁନି ତାରିଣୀଙ୍କର ଜବରଦସ୍ତ ଆକ୍ଟିଙ୍ଗ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୁନି ତାରିଣୀକୁ 8 ବର୍ଷ ଆଉ ସେ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି ଆଉ ସେ ଭୁବନେଶ୍ୱରରେ ରୁହନ୍ତି। ଆଉ ଏଥିସହିତ ଆପଣମାନେ ନୂଆ ବୋହୂ ସିରିଏଲ୍ ସାତ୍ୱିକକୁ ତ ବେଶ୍ ଭଲ ଭାବରେ ଜାଣିଥିବେ ଆଉ ସାତ୍ୱିକଙ୍କର ଜବରଦସ୍ତ ଆକ୍ଟିଙ୍ଗ ବି ଆପଣମାନେ ଏହି ସିରିଏଲ୍ରେ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ସାତ୍ୱିକ ହେଉଛନ୍ତି କୁନି ତାରିଣୀଙ୍କ ମାମୁଁ ଆଉ ସାତ୍ୱିକ ଭୁବନେଶ୍ୱରରେ କୁନି ତାରିଣୀଙ୍କ ଘର ପାଖରେ ହିଁ ରୁହନ୍ତି ଆଉ ନିଜର ଫାଙ୍କା ସମୟ ପାଇଲେ ସେ କୁନି ତାରିଣୀଙ୍କ ସହ ବହୁତ ସାରା ମସ୍ତି ମଜା କରିଥାନ୍ତି। ଆଉ ବର୍ତ୍ତମାନର ଲକଡାଉନ୍ ସମୟରେ ସେ ଘରେ ରହି କୁନି ତାରିଣୀଙ୍କ ସହ ବହୁତ ସାରା ଭିଡ଼ିଓ ବନେଇ ନିଜ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରୁଥିବାର ନଜର ଆସୁଛନ୍ତି। ଆଉ ଏଥିସହିତ କୁନି ତାରିଣୀଙ୍କୁ ସାତ୍ୱିକ ବହୁତ ସାରା ଆକ୍ଟିଙ୍ଗର ଟିପ୍ସ ବି ମଧ୍ୟ ଶିଖେଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲ୍ ସାତ୍ୱିକ ଆଉ ତାରାତାରିଣୀ ସିରିଏଲ୍ କୁନି ତାରିଣୀଙ୍କର ଆକ୍ଟିଙ୍ଗ ଆପଣମାନଙ୍କୁ କେମିତି ଲାଗେ ତ ଏ ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏଥିସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।